ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ସେ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି ଛତିଶଗଡ଼ ସରକାରଙ୍କ ସହିତ ମିତ୍ରତା ସୃଷ୍ଟି କରି ଓଡ଼ିଶା ସହିତ ଶତ୍ରୁତା ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର। ଯେପରି ଭାବେ ନିଷ୍ପତ୍ତି ନେଇଛନ୍ତି ତାହା ଓଡ଼ିଶାବାସୀଙ୍କ ବିରୋଧୀ ବୋଲି ସିଧାସିଧା ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ର। ସେପଟେ ବିଜେପିରେ ଏହାକୁ ନେଇ ଯେତେବେଳେ ନିଆଁ ସୃଷ୍ଟି ହୋଇଛି, ଅସନ୍ତୋଷ ସୃଷ୍ଟି ହୋଇଛି, ସେଥିରେ ଘିଅ ଢାଳିଛି ବିଜେଡ଼ି। ଗୋଳିଆ ହେଲା ମହାନଦୀ ବିବାଦ, ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଛତିଶଗଡ଼ ସହ ମିତ୍ରତା ସୃଷ୍ଟି କରି ଓଡ଼ିଶା ପାଇଁ ଖୋଦ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଶତ୍ରୁତା ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ବିଜୟ। ସେ କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ସୁପ୍ରିମକୋର୍ଟ ଆଗରେ କରିଥିବା ସତ୍ୟପାଠ ଓଡ଼ିଶାବାସୀଙ୍କ ସ୍ୱାଭିମାନ ଉପରେ ପ୍ରଚଣ୍ଡ ଆଘାତ। କେନ୍ଦ୍ର ସରକାରଙ୍କ ଏଭଳି କାର୍ଯ୍ୟକୁ ନେଇ 10ଟି ପ୍ରଶ୍ନ ଉଠାଇଛନ୍ତି ବିଜୟ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସଞ୍ଜୀବ ବାଲିଆନ ଚଳିତ ବର୍ଷ ଜୁଲାଇ ମାସରେ ସଂସଦରେ ଗୋଟିଏ ଉତ୍ତର ରଖୁଥିଲା ବେଳେ ଜଳସମ୍ପଦ ମନ୍ତ୍ରଣାଳୟ ଏବେ ସତ୍ୟପାଠରେ ଆଉ ଏକ କଥା କହିଛି, ଯାହା କେନ୍ଦ୍ର ସରକାରଙ୍କ ଦୋମୁଆ ନୀତିକୁ ପଦାରେ ପକାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏକଥା ମୁଁ ଆଗରୁ କହୁଥିଲି, ଏବେ ବିଜୟ ବାବୁ କହୁଛନ୍ତି, ଓଡ଼ିଶା ପ୍ରତି ଏହା ଚରମ ଅବହେଳା। ଯେ ଏ ସତ୍ୟପାଠ ଓଡ଼ିଶାବାସୀଙ୍କର ସ୍ୱାଭିମାନ ଉପରେ ପ୍ରଚଣ୍ଡ ଆଘାତ, ଏ ସତ୍ୟପାଠ ପ୍ରମାଣିତ କରୁଛି ଛତିଶଗଡ଼ ସାଙ୍ଗରେ ମିତ୍ରତା, ଓଡ଼ିଶାବାସୀଙ୍କ ପାଇଁ ଶତ୍ରୁତା। ମୋର ମନେ ପଡ଼ୁଛି ଗୋଟେ ଡବଲ ଫେସ୍ ଷ୍ଟାଣ୍ଡାର୍ଡ, ଏଇଟା କେବେ ଆଶା କରାଯାଉନଥିଲା। ଆଜି ଯେଉଁ କଥା ବିଜୟବାବୁ କହୁଛନ୍ତି, ପ୍ରଥମ ଦିନ ମୁଁ ଏ କଥା କହିଥିଲି, ୟା ଭିତରେ ବିହିତ ଷଡ଼ଯନ୍ତ୍ର, ଏବଂ ଷଡ଼ଯନ୍ତ୍ରଟା ବି କ'ଣ ମୁଁ ଆପଣଙ୍କୁ କହୁଛି, ଷଡ଼ଯନ୍ତ୍ରଟା ହେଉଛି ଛତିଶଗଡ଼ ରାଜ୍ୟ ସରକାରକୁ ରାଜନୈତିକ ଭାବରେ ସାହାଯ୍ୟ କରିବା, ଟ୍ରିବ୍ୟୁନାଲ ନ ଗଠନ କରାଇଦେବା, କାହିଁ ନହେଲେ ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ହେବ ଛତିଶଗଡ଼ରେ, ଯେହେତୁ ଅଗଷ୍ଟ ମାସରେ ନିର୍ବାଚନ ହେବାକୁ ଯାଉଛି। ବିଜୟଙ୍କ ଏହିପରି ବୟାନକୁ ସହଜରେ ଗ୍ରହଣ କରିନି ବିଜେପି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହାନଦୀ ପାଇଁ କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତା ଓଡ଼ିଶାବାସୀ ଜାଣିଛନ୍ତି। ଯେଉଁମାନେ ରାଜନୀତିରେ ଅଲଡ଼ା ହୋଇଯାଆନ୍ତି ସେମାନେ ନିଜର ସ୍ଥିତି ଜାହିର ପାଇଁ ଏହିପରି ଅବାନ୍ତର କଥା କହିଥାନ୍ତି ବୋଲି କହିଛି ବିଜେପି। ସେପଟେ ବିଜେଡ଼ି ଓ ବିଜେପି ମଧ୍ୟରେ ମଧୁଚନ୍ଦ୍ରିକା ରହିଛି ବୋଲି କହିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା। ରାଜନୀତିରେ ଯେତେବେଳେ କିଛି ଲୋକ ଅପାଙ୍କ୍ତେୟ ହୋଇଯାଆନ୍ତି ସେତେବେଳେ ନିଜର ସ୍ଥିତି ଜାହିର କରିବା ପାଇଁ ସେ ଅବାନ୍ତର କଥା ଗପନ୍ତି। ଆଜି ଓଡ଼ିଶା ପ୍ରଦେଶରେ କିଛି ରାଜନେତାଙ୍କର ସମାନ ଅବସ୍ଥା ହେବା ଆରମ୍ଭ ହୋଇଛି। ଯଦି ବିଜୟବାବୁ ଅବାନ୍ତର କଥା କହିବେ, ନିଶ୍ଚିତ ଭାବରେ ସେ ଅପାଙ୍କ୍ତେୟ ନେତାଙ୍କ ଭିତରେ ସେ ଗଣତି ହେବା ଆରମ୍ଭ ହେବେ। ବର୍ତ୍ତମାନ ଯେତେବେଳେ ନିର୍ବାଚନକୁ ଯିବା ପାଇଁ ତାଙ୍କ ପାଖରେ ଇସ୍ୟୁ କିଛି ନାହିଁ, ଏବଂ ଓଡ଼ିଶାର ସ୍ୱାର୍ଥ କଥାଟାକୁ କେବଳ ଗୋଟେ ଢାଲ କରିକି ଭିତରେ ମଧୁଚନ୍ଦ୍ରିକା ବିଜେପି ସହିତ ବିଜେଡ଼ି ବିଜେପିର ଏକ ପ୍ରକାର ମେଣ୍ଟ ଥିଲା ଭଳିଆ ଜଣାପଡ଼ୁଛି, ଯେଉଁଟା 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଥିଲା। ମହାନଦୀକୁ ନେଇ ମହାରାଜନୀତି, ନିଜ ଦଳରୁ ବିରୋଧ ଶୁଭିଲା। ମହାନଦୀ ପ୍ରସଙ୍ଗରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଯେପରି ଭାବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବିଜେଡ଼ି ସ୍ୱରରେ ସ୍ୱର ମିଶାଇଛନ୍ତି, ଏହାକୁ ନେଇକି ମଧ୍ୟ ରାଜ୍ୟ ରାଜନୀତି ହୋଇଯାଇଛି ଚଳଚଞ୍ଚଳ। ବରଗଡ଼ ଜିଲ୍ଲାରେ ଆଜି ପୁଣି ଜଣେ ଚାଷୀ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ମୃତକ ଚାଷୀ ହେଲେ ଅମାଭନା ବ୍ଲକ ଅନ୍ତର୍ଗତ ଲଖନପୁର ନିକଟସ୍ଥ କର୍ଲା ଗ୍ରାମର ଅର୍ଜୁନ ସତନାମୀ। ବ୍ୟାଙ୍କ ଋଣ ଏବଂ ଚକଡ଼ା ପୋକ ଯୋଗୁଁ ଫସଲ ହାନି ହେବାରୁ କୀଟନାଶକ ଔଷଧ ପିଇ ଅର୍ଜୁନ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଚଳିତ ବର୍ଷ ଚାଷୀ ଅର୍ଜୁନ ନିଜର 2 ଏକର ଜମି ଏବଂ ଅନ୍ୟ ଜଣେ ଚାଷୀଙ୍କ ଠାରୁ 3 ଏକର ଜମିରେ ଭାଗ ଚାଷ କରିଥିଲେ। 5 ଏକର ଜମିରେ ଚାଷ କରିବା ପାଇଁ ତାଙ୍କ ପୁଅ ରାମପ୍ରସାଦଙ୍କ ନାମରେ ଲୋଖନପୁର ସୋସାଇଟିରୁ 60,000 ଟଙ୍କା ଋଣ ଆଣିଥିଲେ। ଏପରିକି ଗ୍ରାମର କେତେକ ମହାଜନଙ୍କ ଠାରୁ 30,000ରୁ ଅଧିକ ଟଙ୍କା ହାତ ଉଧାରି ଆଣିଥିଲେ, କିନ୍ତୁ ଚକଡ଼ା ପୋକ ସବୁ ଫସଲକୁ ନଷ୍ଟ କରିଦେଇଥିଲା। ଉଜୁଡ଼ା ଫସଲ ଦେଖି ଅର୍ଜୁନ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ ଜୀବନ ହାରିଦେବେ ବୋଲି ପତ୍ନୀଙ୍କୁ କହିଥିଲେ। ତେବେ ବିଡ଼ିଓ ତହସିଲଦାର ଏବଂ କୃଷି ବିଭାଗ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ADM ସୂଚନା ଦେଇଛନ୍ତି। କାଁ ଘଟଣା ଲାଗ ବର୍ମସ ହେଇଯାଇଛେ ବୋଲିକିରି ଇଟା ତାପରେ ତାର ମନେ ଭାବିକରି ହେନ୍ତା କରିଛନ୍। ଘର ଧରିଥିଲୁ 3 ଏକର ଆଉ ଘରଟା 2 ଏକର ବୁନିଥିଲୁ ଯେ ହେଟା ଚକଡ଼ା ଲୋକ ଡାକିଗଲି ସବୁ ପତର ହଲଦିଆ ହୋଇକିରି ଧାନ ମରିଗଲା ବେଲେ ନାଇଁ କେତେବେଳେ ମୁଁ ମର୍ମି ଯେ ତୁମେ ସୋ ନାପା ବୋଲିକିରି ମୋତେ ଦିନେ କହୁଥିଲା। ଲୁମ୍ ଥିଲା 60,000, ଦିହାତି ଲାଗିଥିଲା 30,000, ମାଙ୍ଗି ବସିଲେ ବେଲେ ଏଇଟା ଔଷଧ ପିଇକିରି
ଖରାପ ହେଇଯାଇଛି। ପ୍ରଶାସନ ତରଫରୁ ଆମେ ତ ବିଡ଼ିଓ ତହସିଲଦାର ଏବଂ ଏଗ୍ରିକଲଚର ଅଫିସରକୁ ବି ପଠାଇଛୁ, ସେ ଯାଇକରି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି ଆଉ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ହରିଶ୍ଚନ୍ଦ୍ର ଯୋଜନା ଦିଆଯାଇଛି, ଚାଷୀ ଆତ୍ମହତ୍ୟା ସେ ତ ଇନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ, ବର୍ତ୍ତମାନ ଆମେ ସେ ବିଷୟରେ କିଛି କହିପାରୁ, ପଠାଇଛୁ ରିଲେଭେଣ୍ଟ ଅଫିସରମାନଙ୍କୁ ସବୁ। ତେବେ ବରଗଡ଼ ଜିଲ୍ଲାରେ ଏଭଳି ଚାଷୀ ଆତ୍ମହତ୍ୟା ରୋକିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବାରୁ ଧୀରେ ଧୀରେ ଚାଷୀଙ୍କ ମଧ୍ୟରେ ଆନ୍ଦୋଳନ ଅସନ୍ତୋଷନ୍ତାନ ବଢ଼ିବାରେ ଲାଗିଛି। ରାଜଧାନୀରେ ଦୀର୍ଘ ଦିନ ଧରି ଚାଲିଥିଲା ନକଲି ମୋବିଲ୍ ଏବଂ ନକଲି ଇଞ୍ଜିନ୍ ଅଏଲ୍ କାରଖାନା। ଇଏ ହେଉଛି ଭୁବନେଶ୍ୱରର ସମୟ ଗାଡ଼ିଆ ଅଞ୍ଚଳ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ନକଲି ଇଞ୍ଜିନ୍ ଅଏଲ୍କୁ ବିଭିନ୍ନ କମ୍ପାନୀର ବ୍ରାଣ୍ଡେଡ୍ କମ୍ପାନୀର ବୋତଲ ଏବଂ ବ୍ରାଣ୍ଡେଡ୍ କମ୍ପାନୀର ଷ୍ଟିକର୍କୁ ବ୍ୟବହାର କରି ଦିନ ଦୁଇ ପରେ ଲୋକଙ୍କୁ ଠକୁଥିଲା ବାବାଜୀ ସାହୁ। ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା ନକଲି ଇଞ୍ଜିନ୍ ଅଏଲ୍ ଏବଂ ନକଲି ମୋବିଲ୍ ବିକ୍ରି ହେଉଛି ବଜାରରେ। ଆଉ ଏହି ଅଭିଯୋଗ ପାଇବା ପରେ କ୍ୱିକ୍ ଆକ୍ସନ୍ ଟିମ୍ ଚଢ଼ଉ କରିଥିଲା। ଆଉ ଆଜି ବାବାଜୀ ସାହୁ ଗିରଫ ହୋଇଛି। ଆଉ ଏଭଳି ଅନେକ ପରିମାଣର ପାଖାପାଖି 500ରୁ ଅଧିକ ଲିଟର ନକଲି ଇଞ୍ଜିନ୍ ଅଏଲ୍ ଏବଂ ନକଲି ମୋବିଲ୍ ବର୍ତ୍ତମାନ ଜବତ କରାଯାଇଛି। ଗୋଟେ ଡ୍ରମ୍ ଯେଉଁଥିରେ କି ପୁଡ଼ା ଇଞ୍ଜିନ୍ ଅଏଲ୍ ରଖାଯାଇଛି। ଆଉ ଏହି ପୁଡ଼ା ଇଞ୍ଜିନ୍ ଅଏଲ୍କୁ କେମିକାଲ ଦିଆଯାଇକି ତିଆରି କରାଯାଉଥିଲା ନକଲି ମୋବିଲ୍। ଆପଣ ଦେଖିପାରୁଛନ୍ତି ପୁରା ବିଭିନ୍ନ କମ୍ପାନୀର ରହିଛି ବ୍ରାଣ୍ଡେଡ୍ କମ୍ପାନୀ। ଆପଣ ଦେଖିପାରୁଛନ୍ତି ଗୋଟିଏ ହେଉଛି ହୋଣ୍ଡା କମ୍ପାନୀର ପୁରା ବ୍ରାଣ୍ଡେଡ୍ ଦେଖାଯାଉଛି, କିନ୍ତୁ ଏଇ ଭିତରେ ରହିଛି ନକଲି ମୋବିଲ୍। କେବଳ ଗୋଟିଏ ନୁହନ୍ତି, ଆପଣ ଦେଖୁଛନ୍ତି କ୍ୟାଷ୍ଟ୍ରଲ୍ କମ୍ପାନୀ ଯେଉଁ ରହିଛି, ଆଉ ଯେଉଁ ଲୋକ ବିଶ୍ୱାସ କରିବେ ସେ କ୍ୟାଷ୍ଟ୍ରଲ୍ କମ୍ପାନୀର ଆମେ ମୋବିଲ୍ ନେଉଛୁ, କିନ୍ତୁ ଏ କ୍ୟାଷ୍ଟ୍ରଲ୍ କମ୍ପାନୀର ମୋବିଲ୍ ନୁହଁ। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡେଡ୍ କମ୍ପାନୀର ବ୍ରାଣ୍ଡେଡ୍ କମ୍ପାନୀର ପୋଷ୍ଟର୍କୁ ଏମାନେ ବ୍ୟବହାର କରୁଥିଲା। ଜଣେ ବ୍ୟକ୍ତି ଆରେଷ୍ଟ ହୋଇଛି, ଆହୁରି ବି ଆମେ ଦେଖୁଛୁ କେଉଁ କେଉଁ ଜାଗାରେ ଭୁବନେଶ୍ୱରରେ ଏମିତି ହେଉଛି ଆଉ କେବେଠାରୁ ହେଉଛି। ହ୍ୟୁଜ୍ କଣ୍ଟ୍ରାକ୍ଟରେ ବର୍ତ୍ତମାନ ଆମେ ତାର ଚାଲିଛି ତାର ମାପଟା, ଆଉ ହ୍ୟୁଜ୍ କଣ୍ଟ୍ରାକ୍ଟରେ କରାହେଇଛି, ଆଉ ଯାହା ଜଣାପଡ଼ୁଛି ଅଲଗା ଜାଗାରେ ବି ଥାଇପାରେ, ସେଥିପାଇଁ ଆମେ ତଦନ୍ତ କରୁଛୁ। କଟକର ଜଗତପୁର ଅଞ୍ଚଳରୁ ଏମାନେ ପୁଡ଼ା ମୋବିଲ୍କୁ ଏମାନେ ସଂଗ୍ରହ କରୁଥିଲେ। ପୁଡ଼ା ମୋବିଲ୍କୁ ସଂଗ୍ରହ କରିବା ପରେ ବିଭିନ୍ନ କେମିକାଲ ଦେଉଥିଲେ ଏବଂ କେମିକାଲ ଦେବା ପରେ ଆକୁ ମୋବିଲ୍ ଭାବେ ଏମାନେ ବଜାରରେ ବିକ୍ରି କରୁଥିଲେ। ଆଉ ଏଇ ଯେଉଁ ବାବାଜୀ ସାହୁ ଥିଲେ, ମାଷ୍ଟର୍ ମାଇଣ୍ଡ ଯେଉଁ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ବାବାଜୀ ସାହୁଙ୍କ ସହିତ ଆହୁରି ଦୁଇ ତିନି ଜଣ ଏଜେଣ୍ଟ ଥିଲେ ଯେଉଁମାନେ କି ପୁରା ଇଞ୍ଜିନ୍କୁ ବିଭିନ୍ନ ଜାଗାରୁ କଲେକ୍ସନ୍ କରୁଥିଲେ ଏବଂ କଲେକ୍ସନ୍ କରିବା ପରେ ଏଭଳି ବ୍ରାଣ୍ଡେଡ୍ କମ୍ପାନୀର ଯେଉଁ ରହିଛି, ଯେଉଁ ଡବା ରହିଛି, ଡବାରେ ସେମାନଙ୍କୁ ସଂଗ୍ରହ କରୁଥିଲେ। ସଂଗ୍ରହ କରିବା ପରେ ଏଠାକୁ ସିଲ୍ କରି ମାନେ ବାହାରକୁ ବିକ୍ରି କରୁଥିଲେ। କଳା ମୋବିଲ୍ ଆଣି ତାକୁ ଇଏ କରୁ ଆଉ ଅପରେସନ୍ କିଛି ନାହିଁ, ସେମିତି ତାକୁ ଆଣିକି ଆମର ବିକ୍ରି ପଟା ନାହିଁ, ସେ ସେମ୍ ଥିଲା, ସବୁ ସେମ୍ ଥିଲା। ସେ ସବୁ ଡବା ଉପରେ ଆମେ ଗ୍ୟାରେଜ୍ କଲେକ୍ସନ୍ କରୁଛନ୍ତି, ଆମେ ଭଲ ବୋଲି କ'ଣ, ଆମେ ଜଗତପୁର ଯେଉଁ ଫ୍ୟାକ୍ଟ୍ରି ସବୁ ଅଛି, ସବୁ ଯେଉଁ ସବୁ ଯେଉଁ ଜାଗା ସବୁ ଅଛି ସେମାନେ ସବୁ ନିଅନ୍ତି। ଆପଣ ତ ଜାଣିନାହାନ୍ତି, ଇଏ ସବୁ ଜିନିଷ ଆପଣ ଜାଣିଛୁ, ସେମାନେ ଆସନ୍ତୁ ଯେଉଁମାନେ ମାଗନ୍ତି ଆମେ ଦେଉ। କେବଳ ଆପଣ ଦେଖିବେ ମୋବିଲ୍ ନୁହଁ, ଅନେକ ପରିମାଣର ଡାବା ଯେଉଁଟାକି ଖାଲି ଡାବା ବିଭିନ୍ନ ଜାଗାରୁ ସଂଗ୍ରହ କରାଯାଉଥିଲା, ଏଇ ଖାଲି ଡାବାରେ ସେ ବିଭିନ୍ନ ପ୍ରକାର ନକଲି ମୋବିଲ୍କୁ ବ୍ୟବହାର କରୁଥିଲା ଏବଂ ଏଥିରେ ପ୍ୟାକିଂ କରୁଥିଲା। ପ୍ୟାକିଂ କରିବା ପରେ ଏହାକୁ ବିଭିନ୍ନ ଏଜେଣ୍ଟ ମାଧ୍ୟମରେ ବିଭିନ୍ନ ଦୋକାନକୁ ବିକ୍ରି କରାଯାଉଥିଲା। ଗଞ୍ଜାମ ଜିଲ୍ଲାରେ ହୋଇଥାନ୍ତା ଏକ ବଡ଼ ଧରଣର ହତ୍ୟାକାଣ୍ଡ। ଏହି ଷଡ଼ଯନ୍ତ୍ରରେ ବ୍ୟବହୃତ ହୋଇଥିଲେ ଝାଡ଼ଖଣ୍ଡୀ ଅପରାଧୀ, ଆଉ ଏହା ପଛରେ ଥିଲା ଏକ ବଡ଼ ଷଡ଼ଯନ୍ତ୍ର। ଜଣେ ହତ୍ୟାକାରୀ ଯିଏକି ବର୍ତ୍ତମାନ ବିଚାରାଧୀନ ଅଛି, ତାକୁ କୋର୍ଟ କ୍ୟାମ୍ପସ୍ ଏରିଆରେ ତାକୁ ହତ୍ୟା କରାଯାଇଥାନ୍ତା, ଏଥିପାଇଁ ସୂଚିତ ଷଡ଼ଯନ୍ତ୍ର ମଧ୍ୟ ହୋଇଥିଲା। ତେବେ ପୋଲିସର ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ଏଭଳି ଏକ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଆମ ସହିତ ଅଛନ୍ତି ଗଞ୍ଜାମ ଏସ୍ପି ଆଶିଷ କୁମାର ସିଂ। ସାର୍, କ'ଣ କହିବେ, ସୂଚନା କେମିତି କ'ଣ ମିଳିଥିଲା, ତାକୁ କେମିତି ପ୍ରତିହତ କରିପାରିଛନ୍ତି? ଦେଖନ୍ତୁ, ଆମେ ଯେଉଁ ଇଣ୍ଟେଲିଜେନ୍ସ, ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନ୍ର ବେଟର ଏକ୍ଜାମ୍ପଲ୍ ଅଛି। ଆମେ କେଉଁ ଷ୍ଟେଟ୍ ଇଣ୍ଟେଲିଜେନ୍ସ ତରଫ ଇନଫର୍ମେସନ୍ ଡେଭଲପ୍ ହୋଇଥିଲା କି 8 ତାରିଖକୁ କୋର୍ଟରେ ଗୋଟେ ୟୁଟିପି ପ୍ରଡ୍ୟୁସ୍ ହେବାର ଅଛି, ତାଙ୍କୁ ମାରିବା ପାଇଁ ଝାଡ଼ଖଣ୍ଡର ଗୋଟେ କୁଖ୍ୟାତ ଅପରାଧୀ ସେ ଆସୁଛି ଓ ତାଙ୍କୁ ଇଙ୍ଗେଜ୍ କରାଯାଇଛି। ଗତକାଲି ରାତିରେ ଯେଉଁ ଇନଫର୍ମେସନ୍ ଏମାନଙ୍କୁ ଧରିଲା ପରେ ଏମାନେ ଇଣ୍ଟ୍ରୋଗେସନ୍ରେ କହିଲେ କି ଗୋଟେ ସୂର୍ଯ୍ୟ ପଲେଇ କହିକି ଗୋଟେ ଲୋକ ଅଛି ଆସ୍କାର, ଅର୍ ତାକୁ ଇଣ୍ଟ୍ରୋଗେସନ୍ରେ ଜଣାପଡ଼ିଲା କି ହି ଦ ପର୍ସନ୍ ଯେଉଁ କି 7 lakh ଇନିସିଆଲ୍ ଷ୍ଟେଜ୍ରେ ଡିସ୍କସନ୍ ହୋଇଥିଲା କି 3 lakh ଆଡ଼ଭାନ୍ସ ପେମେଣ୍ଟ ହୋଇଥିଲା,
4 ଲକ୍ଷ ତାପରେ କାମ ହେଲା ପରେ ପେମେଣ୍ଟ ହୋଇଥାନ୍ତା ଆଣ୍ଡ ଯଦି ପୋଲିସ ପକଡ଼ିଥାନ୍ତା ପର ମନ୍ଥ 50,000 ରୁପିଜ ତାକୁ ପେମେଣ୍ଟ ହୋଇଥାନ୍ତା ଯେଉଁ ସୁଟର ଯେଉଁ ସୁଟ୍ କରିଥାନ୍ତି ତା ଛଡ଼ା କୋର୍ଟରେ ଏକ୍ସପେଣ୍ଡିଚର ବଗେରା ଯେଉଁ କ୍ରିମିନାଲ କେସ୍ ଲଢ଼ିବା ପାଇଁ ଦରକାର ସେଇଟା ସେ ବିୟର କରିଥାନ୍ତି। ସାର୍ ଆମର ଏଇ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା ଏଇଟାରେ ଟାର୍ଗେଟ କାହାକୁ କରାଯାଇଥିଲା ଆଉ କ'ଣ ପାଇଁ ହୋଇଥିଲା ଏଇଟା? ସେ ଟାଇମ୍ ତ ଆମେ ଜାଣିପାରୁନଥିଲୁ ଏକ୍ଜାକ୍ଟ କେଉଁ ଜାଗାରେ ହେବ, ବଟ୍ ଆପରେ ଧରା ପଡ଼ିଲା ପରେ ଏମାନେ ଯେଉଁ ଆମେ କହିଲେ ଓ ଯେଉଁ ଆମେ ପରେ ସରକମଷ୍ଟାନ୍ସିଆଲ ଏଭିଡେନ୍ସ ଅର୍ ଭେରିଫିକେସନ୍ ଜାଣିଲୁ। ଷଡ଼ଯନ୍ତ୍ର ପଛରେ ଆଉ କାହାର ହାତ ଅଛି ଯେହେତୁ ବର୍ତ୍ତମାନ ସୂର୍ଯ୍ୟ ବୋଲି ଆରେଷ୍ଟ ହୋଇଛନ୍ତି? ଡେଫିନେଟଲି ଚୁକି ଆମେ ତ 3 ଏବେ ଯେଉଁ ପୋଲିସ ସାଙ୍ଗରେ ଏଙ୍ଗେଜ୍ ହେଲେ ଏକ୍ସଚେଞ୍ଜ ଅଫ୍ ଫାୟାର୍ରେ ସେମାନେ ଆଜି ଆରେଷ୍ଟ ହୋଇଛନ୍ତି। ଆମେ 2 ମେଡିକାଲ ଟ୍ରିଟମେଣ୍ଟ ଅଛନ୍ତି, ଗୋଟେ ଆଜି ଆମେ କୋର୍ଟ ଚାଲାଣ କରିବା ପାଇଁ ବ୍ୟବସ୍ଥା କରିଛୁ। ଆମେ କହିବା କି ବର୍ତ୍ତମାନ ଯେହେତୁ ଗଞ୍ଜାମ ଜିଲ୍ଲାରେ ସାମଗ୍ରିକ ଭାବେ ଯେଉଁ ଅପରେସନ୍ କ୍ଲିନ୍ କ୍ରାଇମ୍ ଚାଲିଛି, ସେଥିପାଇଁ ବାହାରର ଅପରାଧୀଙ୍କୁ ଏମାନେ ହାତ କରିବା ପାଇଁ ଇଏ କରିବା ପାଇଁ ଡାକିବା ପାଇଁ ଚେଷ୍ଟା କରୁଛନ୍ତି? ଆପଣ ଯେଉଁ କହିଲେ ମୁଁ କିଛି ହାତ ସହମତ ଜରୁର ଅଛି। ନାଉ ଇଏ ଗୋଟେ ଯେଉଁ ଟ୍ରେଣ୍ଡ ହେଲା ସୁରେ ପଲେଇ ଯେଉଁ ରହୁଛି ମ୍ୟାକ୍ସିମମ୍ ଟାଇମ୍ ରାଉରକେଲାରେ, ଅର୍ ଗୋଟେ ଝାଡ଼ଖଣ୍ଡ ବେସ୍ର ଏତେ ବଡ଼ କ୍ରିମିନାଲ ଯେଉଁ ତା'ର କୁଖ୍ୟାତ ଅପରାଧୀ ଯାହାର ବିଷୟରେ ବହୁତ ଡିଟେଲ ଗୁଡ଼ା ଅଛି, ତାଙ୍କୁ ଇଙ୍ଗେଜ୍ କରିବାଟା ଓ ତାକୁ ଆଣିକି କ୍ରାଇମ୍ କରିବାଟା ଗୋଟେ ଗଞ୍ଜାମରେ ନୂଆ ଟ୍ରେଣ୍ଡ ବୋଲି ଆମେ ଲାଗିଛି। ସେଥିପାଇଁ ଆମେ ଏବେ ସେ ଦିଗରେ ବି ଆମେ ଟିକେ ପୋଲିସକୁ ଆଲର୍ଟ ରହିବା ପାଇଁ ଆମେ ସମସ୍ତ କହିଛୁ। ତେବେ ବର୍ତ୍ତମାନ ଯେଉଁ ଏଇ ଘଟଣାରୁ ଜଣାପଡ଼ୁଛି ଯେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ରାଜ୍ୟ ବାହାରର ଅପରାଧୀମାନଙ୍କୁ ୟୁଜ୍ କରିକି ବର୍ତ୍ତମାନ ଡିଲ୍ କରିକି ସୁପାରି ଦେଇକରି ଅପରାଧ ଘଟିବା ପାଇଁ ମଧ୍ୟ ପଛାଉନାହାନ୍ତି, ଏହା ଉପରେ ବର୍ତ୍ତମାନ ଗୁରୁତ୍ୱର ସହିତ ପୋଲିସ ଚିନ୍ତା କରୁଛି ଆଉ ଏ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ କରିବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ବାଦ୍ୟାମ୍ବ ଗାଁରେ ଘଟିଯାଇଛି ଆଜି ଏକ ଅଭାବନୀୟ ଘଟଣା। ସାମାନ୍ୟ ବଚାଶକୁ ନେଇ ଗାଁର ରଞ୍ଜନ ସେଠୀ ନାମକ ଜଣେ ଯୁବକ ନିଜର ପଡ଼ୋଶୀ ଘରେ ରହିଥିବା କମା ସେଠୀ ଏବଂ 3 ଝିଅକୁ ଅତି ନିର୍ମ ଭାବେ ହତ୍ୟା କରିଛି। ତେବେ ଗ୍ରାମବାସୀମାନେ ଏ ସମ୍ପର୍କରେ ଜାଣିବା ପରେ ଗାଁରେ ରହିଥିବା ଏକ ବିଦ୍ୟୁତ ଖମ୍ବରେ ତାକୁ ବାନ୍ଧିଥିଲେ ଏବଂ ଏହି ଘଟଣା ଜାଣିବା ପରେ ହିଞ୍ଜିଳି ଥାନା ପୋଲିସ ରଞ୍ଜନ ସେଠୀକୁ କାବୁ କରିବା ସହିତ ଘଟଣାରେ ସମ୍ପୃକ୍ତ ରହିଥିବା ଏକ ଖଣ୍ଡାକୁ ମଧ୍ୟ ଜବତ କରିଛି। ଜେଜେମା ନାତୁଣୀ ବାଟୁଣୀ ବସିକି ବସିଥିଲେ ଖରାରେ, ସେ ଆସିଲା ଗୋଟେ କାତିଡ଼ି ଧରି ହାଣିଦେଲା, ସାହି ପଡ଼ିଶା ପିଲା ପିଲି ମାଡ଼ଳ ହୋଇଥିଲେ ତ ସେ ରାଗ ରଖିଥିଲା, ନାତୁଣ୍ଡ ଆଗେ ହାଣିଦେଲା, ବୁଢ଼ୀ କହିଲା ମୋ ପିଲା ହାଣିଦେଲା, ପିଲା ହାଣିଦେଲା କହିଲୁ, ସେ ବୁଢ଼ୀ ଯାଇଲା ହାଣିଦେଲା, ଧ୍ୟାନ ପଳାଉଥିଲା ବାନ୍ଧିକି ରଖିଲୁ। ତାପରେ ପୋଲିସ ଫୋନ କଲୁ, ପୋଲିସ ଆସିଲେ ତାଙ୍କୁ ନେଲେ, ତା ସହିତ ଆମେ କିଛି ଦୁଶ୍ମନ କିଛି ନାହିଁ, ସେ ଆଇଛି ହାଣି ଦେଇଛି କେତେବେଳେ କ'ଣ ପାଇଁ କଲା କିଏ ଜାଣିଛୁ। ଗାଁ ଲୋକ କହିଲେ ଯାଇକି ହରି ଯାଉନୁ, ତୋ ପିଲାମାନଙ୍କୁ ହାଣି ଦେଇଛି ତି, ତୋ ମାଆକୁ ହାଣି ଦେଇଛି ତି, ଯାଉନୁ ବୋଲି ମୁଁ କ'ଣ ହେଲା କିଛି ଆମେ କିଛି ଜାଣିନୁ, ମୋତେ କାହିଁକି ଜାଣିନି ହେଲେ ବେଲେ ମୁଁ ଆସିଲା ପରେ ଘଟଣା। ଅଭିଯୁକ୍ତ ରଞ୍ଜନଙ୍କୁ ଉଦ୍ଧାର କରିବା ସହ ହିଞ୍ଜିଳି ମେଡିକାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ଗିରଫ କରିଛି ପୋଲିସ। ଏହାଛଡ଼ା ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ମଧ୍ୟ ଜବତ କରିଛି ପୋଲିସ। ସେପଟେ ମୃତ ଜେଜେମା କମା ସେଠୀ ଓ ନାତୁଣୀ ସିରିଆ ସେଠୀଙ୍କ ଶବକୁ ପଞ୍ଚନାମା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ବ୍ୟବଚ୍ଛେଦ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି, ତଦନ୍ତ ପରେ କେଉଁଭଳି ପରିସ୍ଥିତିରେ ଏଭଳି ଡବଲ ମର୍ଡର ଘଟିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ହିଞ୍ଜିଳି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆସାମୀ ଯିଏ ରଞ୍ଜନ ସେଠୀ ତାଙ୍କୁ ଅଟକ ରଖିଛି, ପ୍ରାଥମିକ ସ୍ତରରେ ଆମର ତଦନ୍ତ ଅଛି, ସେ ସାମାନ୍ୟ ମାନସିକ ବିକୃତି ଥିଲା ପ୍ଲସ୍ ତାଙ୍କର ପଡ଼ିଶା ଘର, ସେ ଯେହେତୁ ତାଙ୍କର କିଛି ବି ପଡ଼ିଶା ଘର ଜନିତ ଝାମେଲା ବି ଥିଲା, ଆମେ ତଦନ୍ତ ପରେ ଆମେ କ୍ଲିୟର ହୋଇପାରିବୁ ପ୍ରକୃତରେ ହତ୍ୟାର କାରଣ କ'ଣ। ଏଭଳି 2 ମର୍ଡର ଘଟଣା ଘଟିବା ପରେ ଗାଁରେ ଦେଖିବାକୁ ମିଳିଥିଲା ଚାପ ଉତ୍ତେଜନା। ତେବେ ବର୍ତ୍ତମାନ ସୁଦ୍ଧା ଶାନ୍ତିଶୃଙ୍ଖଳାକୁ ରକ୍ଷା କରିବା ନିମନ୍ତେ ହିଞ୍ଜିଳି ଥାନା ପୋଲିସ ପକ୍ଷରୁ ଗାଁରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରାଉରକେଲା ସହରର ବିଶ୍ରା ଛକରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା କାର୍ଯ୍ୟାଳୟରେ ଗତକାଲି ହୋଇଥିବା ଅଗ୍ନିକାଣ୍ଡରେ 80 ଲକ୍ଷ ଟଙ୍କାର ବିଭିନ୍ନ ଆସବାବପତ୍ର ଜଳି ନଷ୍ଟ ହୋଇଥିବା ବ୍ୟାଙ୍କ ପକ୍ଷରୁ ଆକଳନ କରାଯାଇଛି। ସେହିପରି 60 ଲକ୍ଷ ଟଙ୍କାର ବିଭିନ୍ନ ଆସବାବପତ୍ର ଜଳି ନଷ୍ଟ ହୋଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ରାଉରକେଲା ସହରର ବିଶ୍ରା ଛକରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା କାର୍ଯ୍ୟାଳୟରେ ଗତକାଲି ଭୋର 3:20 ସମୟରେ ନିଆଁ ଲାଗିଥିଲା। ତେବେ 3:20 ସମୟରେ ନିଆଁ ଲାଗିଥିଲେ ମଧ୍ୟ ଅଗ୍ନିଶମ ବିଭାଗ 5:34 ସମୟରେ ଖବର ପାଇଥିଲେ। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ କରାଯାଇଥିଲେ ମଧ୍ୟ ଏହି ଅଗ୍ନିକାଣ୍ଡରେ 80 ଲକ୍ଷ ଟଙ୍କାର ବିଭିନ୍ନ ଆସବାବପତ୍ର ଜଳି ନଷ୍ଟ ହୋଇଥିବା ବ୍ୟାଙ୍କ ପକ୍ଷରୁ ଆକଳନ କରାଯାଇଛି। ଏହି ଅଗ୍ନିକାଣ୍ଡରେ 26 କମ୍ପ୍ୟୁଟର 16 ଏସି ଜଳି ନଷ୍ଟ ହୋଇଥିବା ବ୍ୟାଙ୍କ ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପକ୍ଷରେ ଏହି ଅଗ୍ନିକାଣ୍ଡରେ
60 লক্ষ টাকার বিভিন্ন আসবাবপত্র জলি নষ্ট হইতিবা অগ্নিশম বিভাগ পক্ষর আকলন করা যাইছি। নিয়াটা আমি 5:34 সময় প্ল্যান্ট সাইড পুলিশ স্টেশন তরফ আমি খবর পাইছিল নিয়া লাগিছে বলে, কিন্তু ব্যাঙ্ক বালাঙ্কর সেটি গলাপরে জনা পড়লে তাঁর কহা কথা যে আমি 3:20-25 সময় প্রায় 3:20-25 সময় আমার আলারাম রিং হয়েছিল বলে সে কুমার, কিন্তু সে তারপরে আমার কেবল 5:34 সময় কেবল গোটিয়ে খবর আমি সেটা পুঁ পুলিশ মানে প্ল্যান্ট সাইড পুলিশ তরফ হি পাই ব্যাঙ্ক তরফ কোণী খবর আমি পাই না। ব্যাঙ্কের 3:20 সময় নিয়া লাগিলে ব্যাঙ্ক পক্ষর অগ্নিশম বিভাগ কোণী সূচনা দিয়া যাই নথিবা বেলে 5:34 সময় প্ল্যান্ট সাইড থানা পুলিশ সূচনা পাই অগ্নিশম বিভাগ পক্ষর সূচনা দিয়া যাইছি। অন্যপক্ষে অগ্নিশম বিভাগের টেলিফোন ন লাগিবার অগ্নিশম বিভাগক খবর দিয়া যাই পারি নথিবা ব্যাঙ্ক পক্ষর সূচনা দিয়া যাইছি। পুলিশ স্টেশন বি আমি খবর পাইছু যে পুলিশ বি সেমান পরি আলার্ম শুনিকি সেমান বি আসতিলে আসি, কিন্তু যেহেতু বাহারু কিছু দেখা যাই নথিলা সমস্ত জানিবি পারলেনি যে কোন হউছি। তারপরে আমার যেত নিয়া বাহারকু জনা পড়লা সেতবে ফের আমার স্টাফ যেত ডকা রেখে আসছেন সেতবে এটা লেট হয়েছে সেই ইয়ে নাই নাই শুনতু ফায়ার ডিপার্টমেন্ট খবর হয়নি নুহে ফায়ার ডিপার্টমেন্ট সেটা গোটে যে নম্বর আমার পাখে রইলা সেই নম্বর ডিজিট ভুল লা সে যেটা পিছু যাও নথিলা। ভারতীয় স্টেট ব্যাঙ্ক শাখা কার্যালয়ে গতকাল অগ্নিকাণ্ড হইতিবা সূচনা মিলিবা পরে ভারতীয় স্টেট ব্যাঙ্কর অগ্নিশম অধিকারী ও সুরক্ষা অধিকারী ঘটনার তদন্ত জারি রাখিছন্তি। ভাইয়া মিডিয়া নুহে পুরা ডাইরেক্ট, কারণ যেভাবে ভাবে আন্তর্জাতিক বিমানবন্দর ভুবনেশ্বর চলাচঞ্চল হয়েছি, আউ ভুবনেশ্বর ব্যাঙ্কক, ব্যাঙ্কক ভুবনেশ্বর, এথিপাই সজাই হয়েছি আন্তর্জাতিক বিমানবন্দর। আন্তর্জাতিক বিমান সেবা এটু আরম্ভ হয়ে গেল, কারণ এইপাই খুশির খবর, কারণ সিধাসলখ ডাইরেক্ট আউ ভাইয়া মিডিয়া নুহে সিধাসলখ এইটু যাবে ব্যাঙ্কক। সকালে মধ্যে আসিলে 18 যাত্রী, এটু ঠিক 3:45 বেড়ে 35 জন যাত্রী গলে, কারণ আমি স্পষ্ট করে দেবু দেখুন চিত্র কিভাবে রয়েছে ভুবনেশ্বর আন্তর্জাতিক বিমানবন্দর পরিসরের, কারণ আমি সিধাসলখ প্রতিক্রিয়া নেওয়া কোণ রয়েছে প্রতিক্রিয়া যেমন অনেক যেমন স্বাগত করেছিল আজ্ঞা কোণ রহব প্রথম প্রতিক্রিয়া আপনার এটু স্বাগত কে কবে বহুত ভাল লাগলে আমাকে আমি স্বাগত করলু আমাকে কলেজ তরফ অপরচুনিটি মিললে তাকে ওয়েলকম করিয়ারে ভাল লাগলে। এটা এত ভালো সুবিধা হল যে টুরিস্ট মানুষ সব সুবিধা হল মানে ওড়িশা আসিপারে সমস্তে বুলি পারিবে মানে ভালো লাগলে এটা দেখিকি। ये बहुत अच्छा लगा, फर्स्ट टाइम था, फर्स्ट वे सीएम का वेलकम था, बहुत अच्छा एक्सपीरियंस था हमारा। मु प्रथम तो एयर एशिया को धन्यवाद देवी जी की प्रथम थरो पई भुवनेश्वर बैंकॉक नुआ विमान गोटे स्टार्ट करें आसलू बहुत खुशी सहित सांसद मैं आम सहित थे बहुत खुशी है मेयर भी थे जी मैं बहुत भाव स्वागत स्वागत करूँ। विदेश सीधासलख विमान उड़ू नजर रही আতঙ্কবাদী উপরে, কারণ এথিপাই ব্যাপক ভাবে সুরক্ষা ব্যবস্থা কড়াকড়ি করেছি বিমানবন্দর কর্তৃপক্ষ। রসগোলাকে নিয়ে ওড়িশা এবং পশ্চিমবঙ্গ মধ্যে বিবাদ চলতে বেলে কিন্তু আন্দোলন অব্যাহতি নেয়নি শ্রী জগন্নাথ সেনা, গোটিয়ে পটে সরকার এনে প্রস্তুতি চলতে বেলে অন্যপটে জগন্নাথ সেনা ওড়িশার কলা সংস্কৃতি এবং পুরীর যা যা কিম্বন্তি রয়েছে তাকে নিয়ে আজ জগন্নাথ সেনা যাত্রা করছে চেন্নাই, যেটি কি জিআই ট্যাগ মান্যতা আবেদন করব। খালি এই রসগোলা নুহে ওড়িশার যেতক রুচি রয়েছে সবুর কিভাবে ভাবে ওড়িশাকে জিআই ট্যাগ দিয়া সে নিয়ে সেমানে আবেদন করবে, তেমন পুরা প্রস্তুতি অপেক্ষায় এবং জেনারেল টিকেট কাটি সে আজ চেন্নাই যাত্রা করছেন এবং পুরী রেল স্টেশনে সেমানে অনেক খালি জগন্নাথ সেনা নুহ জগন্নাথ সেনা সহ শ্রীমন্দির যে মহাভৈ সেবায়ত সে যাত্রা করছেন অনেক বুদ্ধিজীবী মধ্যে সামিল হয়েছেন, কিন্তু সমস্ত গোটি দাবি হচ্ছে জগন্নাথঙ্কর রসগোলা কিভাবে ওড়িশার জিআই ট্যাগ পাব সেমানে সেমানে আবেদন করবে। তবে জগন্নাথ সেনা কর্মকর্তা আমার সঙ্গে অনেক কোণ কবে পুঁথরে আপনার সে অভিনব প্রয়াস আরম্ভ হল আন্দোলন চলছিল এবার চেন্নাই যাত্রা হচ্ছে দেখুন ফিল্ড কি নগলে কাম হব না ঘরে শৈলে হব না আমি আজ কাই পছেই গলে দিদি কাই আগেই গলে আমি কেউ নিন্দা করুন সে আমার ভৌণী বঙ্গালী কোণ আমার অলগা কি সি মধ্যে জগন্নাথ ভক্ত কিন্তু সি বুদ্ধিমান আগু পড়াইলে আমি শৈলে শোয়েগা তো রোয়েগা জাগেগা তো পাকেগা তেমন আমাকে আমার রক্ত মানে সম্ভাড়ি বাধ্য হয়ে আমি মানে বড়দান ভিকারী মানে একাঠি হয়েছু যে এসব জিনিস যে মহাপ্রভুঙ্কর রহিলা, কারণ যে কথা মহাপ্রভুঙ্ক সহ সম্পৃক্ত সে কত হাজার বর্ষ রয়েছে পুঁ কুমি যে ইয়ে চিহ্নে পূর্ব গুড় রসরে আখ রসরে বি তৈরি হোলা তা মানে কত পুরোনা কথা আমি ছাড়িদেলে মানে জিতবা জিনিসটা কে হাতর ছাড়ি দেবু আমি জিতবা এটা মস্ত
ଏବଂ ୟା ବାଦେ ଅନ୍ୟାନ୍ୟ ଜିନିଷ ଯେଉଁ ମଧ୍ୟ ଓଡ଼ିଶାରେ ରହିଲା, ନିମାପଡ଼ାର ଝିଲି, ନୟାଗଡ଼ର ଛେନାପୋଡ଼, ଢେଙ୍କାନାଳ ବରା, ସମ୍ବଲପୁରର ବାଉଁଶ କରଡ଼ି, କେନ୍ଦ୍ରାପଡ଼ାର ରସାବଳୀ, କନ୍ଧମାଳର ହଳଦୀ, ଆମେ ସବୁ ଚେଷ୍ଟା କରିବୁ ଆଉ ଗୋଟେ ଆପ୍ଲିକେସନ୍ ଦେଇକି ଏଗୁଡ଼ା ସବୁ ଓଡ଼ିଶାର ବୋଲି ଭୌଗୋଳିକ ମାନେ ପ୍ରଦର୍ଶନ କରିକିରି ଚେଷ୍ଟା କରିବୁ। ଇତିହାସ କହୁଛି 1100 ଶତାବ୍ଦୀରେ ମନ୍ଦିର ହୋଇଛି, ଯେବେଠୁ ମନ୍ଦିର ହୋଇଛି ସେବେଠୁ ରସଗୋଲା ଭୋଗ ହୋଇଛି। ମହାପ୍ରଭୁ ରଥଯାତ୍ରାରେ ଗଇଁଠାଳ ଫିଟିଲା ବେଳେ ରସଗୋଲା ଦରକାର ହୁଏ, ଭିତରେ ସମାପ୍ତ ତିଆରି କରି ଆଣି ଭୋଗ କରନ୍ତି, ନିଜେ ସ୍ୱୟଂ ଭିତରେ ଗଇଁଠାଳ ଭୋଗ ହୁଏ। ରସଗୋଲା ଆମର ଜଗନ୍ନାଥଙ୍କ ରସଗୋଲା, ଛେନାମଣ୍ଡା, ଖୁଆପେଡ଼ା, ସର, ରାବିଡ଼ି, ପାପୁଡ଼ି, ଖଜା, ଗଜା, ମାଣ୍ଡୁଅ, 56 ରକମ ଭୋଗ ମହାପ୍ରଭୁ ଖାଆନ୍ତି। ପୁରୁଷ ପୁରୁଷ ଧରି ଏହିସବୁ ସେବା ଆମେ କରିଆସୁଛୁ। ଭୋଗ ରସଗୋଲାର ନାଁ ରଖିଛନ୍ତି ଶ୍ରୀ ଜଗନ୍ନାଥ ରସଗୋଲା, ତେଣୁ ଶ୍ରୀ ଜଗନ୍ନାଥ ରସଗୋଲାକୁ ସେମାନେ ତ୍ୟାଗ କରିବାକୁ ଯାଉଛନ୍ତି ଜଗନ୍ନାଥଙ୍କ ନାଁରେ। ଏଇଟା ଗୋଟେ ବଡ଼ ବିରଳ ଜିନିଷ, କିନ୍ତୁ ରାଜ୍ୟ ସରକାର ଓଡ଼ିଶା ରସଗୋଲା କରିଥାନ୍ତେ, କିନ୍ତୁ ଏମାନେ ଯେଉଁ ଯାଉଛନ୍ତି ପୁରୀ ସହରରୁ, ଇଏ ଗୋଟେ ଆମର ଜଗନ୍ନାଥଙ୍କର ଗୋଟେ ବାର୍ତ୍ତା ନେଇକିରି ଯାଉଛନ୍ତି। ଏଇ ବାର୍ତ୍ତାଟା ବି ଆଗାମୀ ଦିନରେ ଯେତେବେଳେ ଆମେ ପାଇବୁ ଜଗନ୍ନାଥଙ୍କ ରସଗୋଲା ବୋଲି, ଗୋଟେ ବନ୍ଧୁ ଘରକୁ ଯଦି ଆପଣ ରସଗୋଲାଟିଏ ପଠାଇବେ ତାହେଲେ ସେ ତାକୁ ଜଗନ୍ନାଥଙ୍କ ମର୍ଯ୍ୟାଦା ନିଶ୍ଚିତ ଭାବରେ ଦେବ। ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଭୋଗ ଏବଂ ଜଗନ୍ନାଥ ସେନା ଯାଉଛି ନିହାତି ଭାବରେ ଚେନ୍ନାଇରେ ଜଗନ୍ନାଥ ସେନା ପକ୍ଷରୁ ଏହି ଯେଉଁ ପ୍ରୟାସ ସ୍ୱାଗତ ଯୋଗ୍ୟ, ଏବଂ ଆମେ ବି ଆଶା କରିବା ଜଗନ୍ନାଥ ସେନା ସୁଫଳ ହୋଇ ଫେରୁ ଏବଂ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ନେଇ ଯାଉଛନ୍ତି ଫେରି ଆସୁଛନ୍ତି, କିନ୍ତୁ ଜଗନ୍ନାଥ ସେନା ସେ କରିକି ଦେଖେଇବ, ସମସ୍ତଙ୍କର ଏହି ଆଶା ଓ ଭରସା ରହିଛି। ଓଡ଼ିଆ ସିନେଜଗତର ଅନ୍ୟତମ ଚର୍ଚ୍ଚିତ ଏବଂ ବର୍ଷୀୟ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଆଜି ସମ୍ମାନଜନକ ବାଇସ୍କୋପ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଆମ ସହିତ ନିଜେ ଅପରାଜିତା ମହାନ୍ତି ଅର୍ଥାତ୍ ଟିକିଅପା ଅଛନ୍ତି, ପଚାରିକୁ ଯିବା କ'ଣ ଅନୁଭବ କରୁଛନ୍ତି। ଅପା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆୱାର୍ଡ଼ ପାଇଁ। କେମିତି ରହିଲା ଦୀର୍ଘଦିନର ଯାତ୍ରା ଏବଂ କେମିତି ଅନୁଭବ କରୁଛନ୍ତି ଆଜି ଆୱାର୍ଡ଼ ପାଇକି? ଯେତେଗୁଡ଼ା ପୁରସ୍କାର ମୁଁ ପାଇଛି ଆକୁ ନେଇକି ଏଇଭଳିଆ ଗୋଟେ ସମ୍ମାନ, ଏତେ ସମ୍ମାନ ଦିଆହେଇଛି, ଏ ବାଇସ୍କୋପ ଆୱାର୍ଡ଼ଟା ଗୋଟେ ବହୁତ ସମ୍ମାନୀୟ ଆୱାର୍ଡ଼ ମୋ ପାଇଁ ନିଶ୍ଚିତ ଭାବରେ। ଆଉ ମୁଁ କହିବି ଯେ ଏହା ହେଉଛି ମୋ ଦର୍ଶକମାନଙ୍କର ଭଲ ପାଇବାର ଆଉ ଗୋଟେ ଏକ୍ସପ୍ରେସନ୍ ଏଇଟା ମୋ ପାଇଁ। ଆଉ ଈଶ୍ୱର କରନ୍ତୁ ଯେ ମୁଁ ମୋର ଲାଷ୍ଟ ବ୍ରିଥ୍ ପର୍ଯ୍ୟନ୍ତ ମୁଁ ସୁସ୍ଥ ଥାଏ ଆଉ ଏଇଭଳିଆ ଅଭିନୟ କରିଚାଲ। ଯେବେ ଆପଣ କଳା ଦୁନିଆରେ ପାଦ ରଖିଲେ ଆଜି ସେ 40 ବର୍ଷ ପାଖାପାଖି 37-35 ବର୍ଷ ହେଲାଣି, କେମିତି ରହିଲା ଏ ଯେଉଁ ଜର୍ଣ୍ଣିଟା ଆପଣଙ୍କର? ସବୁକିଛି ମିଠା ଖଟା, ସବୁକିଛି ତିକ୍ତତା, ସବୁକିଛିକୁ ମୁଁ ନେଇ ଚାଲିଛି। କଳା ଏଇ ମୋର ଯେଉଁ ଅଭିନୟ ପ୍ରତି ଯେଉଁ ମୋର ପେସନ୍, ଯେଉଁ ଭଲ ପାଇବାକୁ ସାଙ୍ଗରେ ଧରିକିରି ମୁଁ ମାଣି ମାଡ଼ି ଚାଲିଛି। ଆଉ ଏଇ ଇଣ୍ଡଷ୍ଟ୍ରି ରିଟର୍ଣ୍ଣରେ, ଏଇ କଳା ରିଟର୍ଣ୍ଣରେ ମୋତେ ବହୁତ କିଛି ଦେଇଛି, ବହୁତ ଦେଇଛି ଇଣ୍ଡଷ୍ଟ୍ରି। ଆପଣ ଏକମାତ୍ର ଅଭିନେତ୍ରୀ ଯିଏକି 137 ସିନେମାର ଲମ୍ବା ଇନିଂସ ଖେଳିଛନ୍ତି, ତେବେ ଆଗାମୀ ଦିନରେ କ'ଣ ଆପଣଙ୍କର ରହିବ ଅଭିନୟ କ୍ୟାରିୟର? ମୋତେ ମୋ ଦର୍ଶକ ଖୋଜିଲା ଯାଏଁ, ମୁଁ ସୁସ୍ଥ ଥିଲା ଯାଏଁ ମୁଁ ଏମିତି ଅଭିନୟ କରିଚାଲି। ପରାମର୍ଶ କ'ଣ ରହିବ, ଶେଷ ପ୍ରଶ୍ନ, ପରାମର୍ଶ କ'ଣ ରହିବ ଆଗାମୀ ପିଢ଼ି? ସେମାନେ ଡେଡିକେଟେଡ୍ ହେଇ, ଡିସିପ୍ଲିନ୍ଡ ହେଇ କାମ କରନ୍ତୁ ଆଉ କାମ ପ୍ରତି ତାଙ୍କର ଭଲ ପାଇବା ଥାଉ, ଶ୍ରଦ୍ଧା ଥାଉ, ଏଇ ଇଣ୍ଡଷ୍ଟ୍ରି ପ୍ରତି ସମ୍ମାନ ଥାଉ, ଦର୍ଶକଙ୍କ ପାଇଁ ସମ୍ମାନ ଥାଉ ଆଉ ନିଜ ପ୍ରତି ସମ୍ମାନ ଥାଉ, ସେମାନେ ଆଗକୁ ବଢ଼ି ଚାଲିବେ। ଧନ୍ୟବାଦ ଦେଇଥିଲେ ଟିକି ଅପା ଅପରାଜିତା ମହାନ୍ତି, ଯିଏକି ଆଜି ବାଇସ୍କୋପ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ତେବେ ତାଙ୍କର କହିବା କଥା ହେଲା ଯେ କଳା ପ୍ରତି ଡେଡିକେସନ୍ ରହିବା, ଉତ୍ସର୍ଗୀକୃତ ମନୋଭାବ ରହି ହିଁ କୌଣସି କଳାକାରକୁ ଆଗକୁ ନେଇଥାଏ।